ଆପଣ ବେଳେବେଳେ ଭାବୁଥିବେ ଯେ ମୁଁ ସବୁବେଳେ କହୁଛି ନିଜକୁ ଜାଣ ନିଜକୁ ଚିହ୍ନ। ଗୀତାରେ ବି ଅଛି, ଉଧରେ ଦାତ୍ମାନ ମନଙ୍ଗାତ୍ମନବ ସାଧୟତେ ଆତ୍ମେବ ହାତ୍ମେନ ବନ୍ଧୁରାମୈବ ରିପୁରାତ୍ମନ। ନିଜକୁ ସମୟ ଦେବା ସ୍ୱାର୍ଥପରତା ନୁହେଁ। ନିଜକୁ ନିଜର ସମୟ ଦିଅନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜକୁ ଗଢ଼ି ତୋଳିବାରେ ସମୟ ଦେବା ଆଦେହରେ କୌଣସି ଭୁଲ ନାହିଁ, ଭୁଲ ଭାବେ ଧରାଯିବନି। ଫାଷ୍ଟ ମୁଁ ଅଛି ବୋଲି ମୋ ସମ୍ପର୍କ ଅଛି, ମୁଁ ଅଛି ବୋଲି ମୋର ଏ ଦୁନିଆ ଅଛି। ମୁଁ ନଥିଲି ଦୁନିଆ ନାହିଁ ନା। ଏ କର୍ମମୟ ଜୀବନରେ 10ରୁ 15 ମିନିଟ୍ ନିଜକୁ ଆଗ ସମୟ ଦିଅନ୍ତୁ, ଜାଣିପାରିବେ ଏବଂ ବୁଝିପାରିବେ। ସମୟ ତ ସମସ୍ତଙ୍କ ପାଇଁ ଆମେ ଦେଉଛେ, ଥରେ ଆମ ପାଇଁ ନିଜ ପାଇଁ ନିଜର ସମୟ ଦିଅନ୍ତୁ ନା, ବହୁତ ଖୁସି ଲାଗିବ। ଥ୍ୟାଙ୍କ ୟୁ।